ଜୁହାର, କୋଶଲ ଖାସ ନଜର କାର୍ଯ୍ୟକ୍ରମ କେ ସ୍ୱାଗତ। ବନ୍ଧୁଗଣ, ଏବେ ଗୋଟେ ଘଟଣା ଦେଖାଲେ ମିଳୁଛି। ଗୋଟେ ମା, ଗୋଟେ ନିରୀହ ମା ତାର ଦୁଇଟା ନବଜାତ ସନ୍ତାନକୁ ହରେଇছে। ଆଉ ସେଟା କାଇଁଥିର୍ ଲାଗି? ଅବ୍ୟବସ୍ଥାର ଲାଗି। ଠିକ ହିସାବରେ ଡାକ୍ତରଖାନାକେ ପହଞ୍ଚି ନାଇଁ ପାରିଲା ମା ଆଉ ଠିକ ହିସାବରେ ଚିକିତ୍ସା ନାଇଁ ପାଇଲା ବୋଲି ଆଜି ତାର ଅବସ୍ଥା ଏନ୍ତା, ସେ ଦୁଇଟା ପୁଅକେ ହରେଇ ଦେଇছে। ଆପଣମାନେ ଏଥିରୁ ଜାଣିପାରୁଥିବେ ଗୋଟେ ମାର ବେଦନା କାଣା। ଦୁଇଟା ଛୁଆଙ୍କୁ ହରାବାର ଦୁଃଖ ତାହାକେ କେନ୍ତା ଲାଗୁଥିବା ଆପଣମାନେ ଅନୁଭବ କରିପାରୁଥିବେ। ରାସ୍ତା ନାଇଁ ଥାଇ ବୋଲିକିରି ଆମ୍ବୁଲାନ୍ସ ଯାଇ ନାଇଁ ପାରିଲା। ଭାର କରି ଗର୍ଭବତୀ ମହିଳାଙ୍କୁ ଅଣାଯାଇଥିଲା ଆମ୍ବୁଲାନ୍ସ ତକ। ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଳମ୍ବ ଥି ପହଞ୍ଚିଲେ ଚିକିତ୍ସା ଲାଗି। ଦୁଇ ଜାଁଳା ଶିଶୁଙ୍କର, ଦୁଇ ଜାଁଳା ନବଜାତ ଶିଶୁଙ୍କର ଅକାଳ ମୃତ୍ୟୁ ଘଟିଛି। ଏଥିର୍ ଲାଗି ଆମେ ଦାୟୀ କର୍ମା କାହାକେ? ଆମେ କେବଳ ଗୋଟେ କଥା କହିବା ଲାଗି ଚାହୁଁଛୁ ଯେ ଗୋଟେ ମାର ଉପରେ କେନ୍ତା ବିତୁଥିବା ଏ ଦୁଃଖ, ମାକେ କେତେ କଷ୍ଟ ଦଉଥିବା। ଇ ଘଟଣାକେ ନେଇକିରି ଗର୍ଭବତୀ ମହିଳା ଆଉ ତାଙ୍କର ପରିବାରର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଚଚରାଭଟା ଗାଁର କୋଶଲପଡ଼ାର ରୋହିତ ଧରୁଆଙ୍କର ସ୍ତ୍ରୀ ସୀମା ଧରୁଆ ଗର୍ଭ କଷ୍ଟ ପାଇଲା ଉତରୁ ଆମ୍ବୁଲାନ୍ସକେ ଫୋନ କରିଥିଲେ ସ୍ୱାମୀ ରୋହିତ। ମୂଲ ଗାଁନୁ କୋଶଲପଡ଼ା 1.5 କିଲୋମିଟରନୁ ଅତକା ବାଟ, ଆସି ନାଇଁ ପାରିଲା ଆମ୍ବୁଲାନ୍ସ। ସେଥିର୍ଲାଗି ରାସ୍ତା ନାଇଁ ଥାଇ ବୋଲିକି ଯେହେତୁ ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରିଲା, ଭାର ଥି ବୋହିକିରି ପରିବାର ଲୋକ ଆମ୍ବୁଲାନ୍ସ ପାଖକେ ସୀମାକୁ ପହଞ୍ଚାଇଲେ। ପରେ ପରେ ତାଙ୍କୁ ଖପରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାହେଲା। ଖପରାଖୋଲ ଡାକ୍ତରଖାନାରେ ଗୋଟେ ନବଜାତ ଶିଶୁଙ୍କୁ ଜନ୍ମ ଦେଲେ ମା ସୀମା। କିନ୍ତୁ ସେ ନବଜାତ ଶିଶୁଙ୍କ ସେନେ ମୃତ୍ୟୁ ଘଟିଥିବା କୁହାଯାଇଥିଲା। ଇତାର ପରେ ଆଉ ଗୋଟେ ଶିଶୁ ତାଙ୍କର ଗର୍ଭରେ ଅଛି ବୋଲିକି ଜଣା ପଡ଼ିଲା ଉତରୁ ତାହାକୁ ସ୍ଥାନାନ୍ତର କରାହେଲା ପାଟନାଗଡ଼ ଡାକ୍ତରଖାନା। ପାଟନାଗଡ଼ ଡାକ୍ତରଖାନାରେ ଆଉ ଗୋଟେ ଶିଶୁ ସନ୍ତାନକୁ ଜନ୍ମ ଦେଇଥିଲେ ମା ସୀମା। ଶିଶୁର ଅବସ୍ଥା ଗୁରୁତର ହେଲା ବୋଲିକିରି ତାହାକୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକେ ରେଫର କରିଦିଆହେଲା। ଆଉ ଆଇଲା ବାଟେ ସେ 2 ନମ୍ବର ପୁଅର ବି, ନବଜାତ ଶିଶୁର ବି ମୃତ୍ୟୁ ଘଟିଥିଲା। ଏଛିନ୍ ଦେଖୁନ୍, ସେ ଯେନ୍ ମା ଦୁଇଟା ପୁଅଙ୍କୁ ହରେଇଛେ, ନବଜାତ ଶିଶୁଙ୍କୁ ହରେଇଛେ, ତାର ଉପରେ କାଣା ବିତୁଥିବା। କେବଳ ରାସ୍ତା ନାଇଁ ନ ବୋଲି ପହଲା ତ ଆମ୍ବୁଲାନ୍ସ କେ ଆନବାରରେ ଡେରି ହେଇଗଲା। ଆମ୍ବୁଲାନ୍ସ ନୁ ଖପରାଖୋଲ ଡାକ୍ତରଖାନା କେ ଆନଲା ବେଲକେ ଖପରାଖୋଲ ଡାକ୍ତରଖାନାନେ ଗୋଟେ ଶିଶୁ ପୁତ୍ରକୁ ମା ଜନ୍ମ ଦେଲେ ଆଉ ସେନେ ନବଜାତ ଶିଶୁ ପୁତ୍ରଙ୍କୁ ସେ ହରାଲେ। ତାରପରେ ତାଙ୍କୁ ପାଟନାଗଡ଼ ଡାକ୍ତରଖାନା ରେଫର କରାହଉଛି। ପାଟନାଗଡ଼ ଡାକ୍ତରଖାନାନେ ଆଉ ଜଣେ ଶିଶୁପୁତ୍ରଙ୍କୁ ଜନ୍ମ ଦେଇକିରି ସେ ଶିଶୁପୁତ୍ରର ବି ମୃତ୍ୟୁ ଘଟୁଛେ। ବଲାଙ୍ଗୀର ରେଫର କଲା ବାଟେ। କେବଳ ଏଇଟା ଆମର ଲାଗି ଲଜ୍ଜାଜନକ ବିଷୟ ନାଇଁ ସେ ବନ୍ଧୁଗଣ, ସାରା ବ୍ୟବସ୍ଥାକେ ଅଙ୍ଗୁଳି ନିର୍ଦ୍ଦେଶ କରୁଛେ ଏଇ ଘଟଣା। ଏଥିର୍ଲାଗି ଆମକୁ ହୁସିଆର ହେବା ଲାଗି ପଡ଼ବା। ଗୋଟେ ମା ଏନ୍ତା ଦୁଃଖା ନାଇଁ ପାଉ। ଗୋଟେ ମା ନିଜର ନବଜାତ ଶିଶୁଙ୍କୁ ହରେଇକିରି ଏତେ କଷ୍ଟ ନାଇଁ ପାଉ। ସେ ମାର କାଣା ଦୋଷ ଅଛେ? ସୀମାଙ୍କର ମୂଲ ଗାଁନୁ କୋଶଲପଡ଼ା 1.5 କିଲୋମିଟରନୁ ଅତକା ଦୂରିଆ ଆଉ ସେନେ ଆମ୍ବୁଲାନ୍ସ ଯାଇ ନାଇଁ ପାରେ। ଆଜିର ସମୟରେ ବି ଗୋଟେ ଜାଗାକେ ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରବାର ବୋଲି ଗୋଟେ ନିରୀହ ମା ତାର ନବଜାତ ସନ୍ତାନକେ ହରଉଛେ। ଇତାନୁ ବଡ଼ আর ଲଜ୍ଜାକର ଜିନିଷ କାଣା ହେଇପାରେ? ସେ ଗାଁର ଲୋକ ପୂର୍ବରୁ ଦାବି କରି ଆସିଛନ୍। ଇ ରାସ୍ତାର ଲାଗି କିନ୍ତୁ କେବେ ନାଇଁ ହେଇ। ଆଜି ପ୍ରଶାସନ ଆଡ଼ୁ ତନାଘନା ତଦନ୍ତ ଚାଲିছে। ଯେନ୍ ତଦନ୍ତ ଚାଲିছে ଏଇ ଘଡ଼ି, ସେ ତଦନ୍ତ କାଣା ଫିରେଇ ଦେଇ ପାରବା ତାର ଛୁଆକେ, ସୀମାର କୋଲକେ? ଆମେ ଏଥି ପ୍ରତି ନିହାତି ନିଘା ଦେବାର କଥା ସାମାଜିକ ମନୁଷ ମାନେ। ଜୁହାର।